ସକାଳୁ ଉଠି କାମଧନ୍ଦା ସାରିଲା ପରେ ମୋ ସ୍ୱାମୀ ବାହାରି ଗଲେ ଅଫିସ୍। ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇ ବାହାରି ଗଲି ଠାକୁର ଘରକୁ ପୂଜା କରିବା ପାଇଁ। ପୂଜା ସରିବା ପରେ ବ୍ରେକଫାଷ୍ଟରେ ଟିକେ ମୁଁ ବ୍ରେଡ଼୍ ଆଉ ଜାମ୍ ଖାଇଦେଲି। ତାପରେ ଚାଲିଲି ମୋ ସବୁଦିନିଆ ଡ୍ୟୁଟି, ମାନେ ଲଞ୍ଚ ପ୍ରିପାରେସନ୍ରେ। ଲଞ୍ଚରେ ଆଜି ହେଇଥିଲା ଛତୁ ତରକାରୀ, ସେଟା ବି ଗାଁ ଷ୍ଟାଇଲ୍ରେ, ଯେଉଁଟାକି ମୋ ସ୍ୱାମୀଙ୍କର ବହୁତ ଫେଭରାଇଟ୍। ଲଞ୍ଚ ସାରି ମୁଁ ଟିକେ ଶୋଇ ପଡ଼ିଥିଲି। ଉଠିଲା ବେଳକୁ ସନ୍ଧ୍ୟାବେଳ ହେଇଗଲାଣି। ସନ୍ଧ୍ୟା ଦେଲା ପରେ ସ୍ୱାମୀଙ୍କର ଇଚ୍ଛା ହେଲା ଟିକେ ଛତୁ ପକୋଡ଼ା ଖାଇବା ପାଇଁ। ତ ପକୋଡ଼ା ଖାଇସାରି ଆମେ ବାହାରିଲୁ ଗଣେଶ ପୂଜା ବୁଲିବା ପାଇଁ। 7 ଦିନ କୁଆଡ଼େ କଟିଗଲା, ଜଣା ବି ପଡ଼ିଲାନି। ତ ଠାକୁରଙ୍କ ଦର୍ଶନ ପରେ ଆମେ ଚାଲିଲୁ ଟିକେ ମନ ଆଉ ପେଟକୁ ଟିକେ ଶାନ୍ତି କରିବା ପାଇଁ। ତ ଖାଇସାରି ଆମେ ଚାଲିଲୁ ଟିକେ ପ୍ରୋଗ୍ରାମ୍ ଦେଖିବା ପାଇଁ। ଦେଖୁଥିବେ କେଉଁ ରେଟ୍ରେ ଆଜି ଭିଡ଼ ହେଇଛି, କାହିଁକିନା ସୁପରଷ୍ଟାର ଅନୁଭବ ମହାନ୍ତି ଆସୁଛନ୍ତି। ତାପରେ ସିଙ୍ଗର ନାଭ୍ୟା ଆଉ ମଣ୍ଟୁ ଝୁରିଆଙ୍କର ପ୍ରୋଗ୍ରାମ୍ ଚାଲିଲା। ପ୍ରୋଗ୍ରାମ୍ ଦେଖିବା ବେଳେ କିଛି ଗୋଟେ ଜିନିଷ ଉପରେ ମୋର ନଜର ପଡ଼ିଗଲା। ଏ ଯେଉଁ ପଇସା ମାନେ ଉଡ଼ାଉଛନ୍ତି, ଏଇଟା ଅରିଜିନାଲ୍ ନା ଡୁପ୍ଲିକେଟ୍? ମୁଁ ଭାବୁ ଭାବୁ ଆସି ପହଞ୍ଚିଗଲା ଆମର ପୋଲିସ ଭାଇମାନେ। ହେଲେ ମୁଁ କନଫ୍ୟୁଜ୍ରେ ଘରକୁ ଫେରି ଆସିଲି।